କିନ୍ତୁ ମା ମାନେ ମନ ଦେଇକି ଶୁଣିବା ଏ ସବୁ କଥା ଦେଖନ୍ତି ମଜା କଥା ମଜା ପରେ ଯେତିକି ମାନେ ଇଣ୍ଟରେଷ୍ଟ ନେଇକି କଥା ଶୁଣୁଛନ୍ତି ଠାକୁର କଥା କାହିଁ ଶୁଣୁଛନ୍ତି ପାଠ ପାଠ କରୁଛନ୍ତି କହିଲେ ମୁଁ ତ ଆଉ କାହା କଥା କହୁଛି ନା ଆମ ଠାକୁରଙ୍କ କଥା ଭଗବାନଙ୍କ କଥା କହୁଛି ନା ତାହେଲେ ପ୍ରଭୁଙ୍କ କଥା ମନ ଦେଇ ଶୁଣିବାକୁ ଭଲ ଲାଗୁନି ଭଗବାନଙ୍କର କଥା ମନ ଦେଇ ଶୁଣିବାକୁ ଭଲ ଲାଗୁନି ଯଦି କଳି ଝଗଡ଼ା ନା ହେଇଥାନ୍ତା ସାଙ୍ଗେ ସାଙ୍ଗେ ବାହାରି ଆସିଥାନ୍ତି ଝଗଡ଼ା ହେଇଛି ମୁଁ ଏରା ମୁଖ୍ୟ ଭଲ ଲୋକ ଯଦି ଝଗଡ଼ା ହେଇଥାନ୍ତା କିନ୍ତୁ ଭଗବାନଙ୍କର କଥାରେ भक्ति नहीं भगवान कथा भक्ति नहीं ठीक है प्रभु कथा मत दियंत कारण जो मान को प्रभु कथा मत थाए भक्ति थाए करि करि जार सेवा गुरु ताके लागि ब्राह्मण मुहूर्त समय हरि भजन कर शांति हरि कथा शुण सुख शांति भगवान कथा शुणा कारण लोक मैंने हरि कथा शुणा भल पाना कहीं कारण सब तो जानते शुणे कौन जड़े व्यक्ति थे प्रवचन चलता हठात आगे उठी पड़े उठे ना आप जहाँ कहते सब जानी उठी पड़े से देखते आज्ञा आम जिते जानी शंकर भगवान अधिक जानी शिव अधिक जानी व्याकरण दर्शन के प्रमुख थे पाणी क्या कृपार संस्कृत व्याकरण जनक क्या कृपार शिव कृपार मुद्दा वचन नटराज राज ननाद ढक्कान पंचवार जिते भगवान शंकर ग्रहण कले ना डमरू बजेले से डमरू 14टी अक्षर आफल पानी से 14टी अक्षर को नहीं संपूर्ण भाव व्याकरण शास्त्र को तैयारी पानी होती व्याकरण शास्त्र को जगत ताहले पानी स्वयं गजमूर्ख थे कि जानी नथिले किंतु शिवक कृपार से व्याकरण शास्त्र संस्कृत व्याकरण से जन्म हो पारे शिवक कृपार से कौ रेंज ज्ञानी चिंता करें कौ स्तर ज्ञानी भगवान शंकर ज्ञानी ज्ञान समुद्र सी जाइए अगस्त्य गोटे कलिकट को भगवान कथा श्रवण करने कारण आम जिते ज्ञान अधिकारी जो पर्यंत से कथा कर्मपूतर आम श्रवण करना से ज्ञान परिपक्वता लाभ करें बोली शास्त्र कहते तेणु ज्ञान को परिपक्वता करने आमको संसर्जनक मुखार भगवान कथा शुणा प्रभुकर कथा जानना पड़ो कारण कृष्ण कथा को किए शुणी कर भक्तराज परीक्षित महाराज जी कलिजुगर प्रथम राजा क्या कहते कलिजुगर प्रथम राजा होती परीक्षित से परीक्षित महाराज भगवान कथा को शुणी कर ब्रह्म अभिशाप देते श्रृंगी ऋषि श्रमिक ऋषिकर पुत्र श्रृंगी ऋषि अभिशाप देने 7 दिन भितर जी जी मो पिता बेकर मंडा साप पकई 7 दिन भितर तार मृत्युवरण हम चिंता कले आने सब जन्म सब से 7 दिन भितर मरीगला आप प्रवचन अभिशाप दौरान 7 दिन भितर मर ना समस्ते से 7 दिन भितर मरीगा सप्ताह के 7 दिन जी जी मर से सप्ताह 7 दिन भितर मरना गोटे अष्टवार या जन्म होने समस्ते से सप्ताह 7 दिन भितर ही मृत्युवरण करवा तेणु 7 दिन धरे श्रीमद भागवत पर्व पावन कथावस्तु श्रवण कले मृत्यु हम तो मृत्यु हम कितने तरीजीव वैकुंठ पाई मुक्ति प्राप्त कर आते परीक्षित महाराज बसी रही आसिले शिल सुंदर गोसाई महाराज आरंभ कर श्रीमद भागवत कथा भागवत आरंभ कर परीक्षित महाराज मन दे कथा शुणुंट
କହିଲେ ଯେତେବେଳେ ଆମେ ଗାୟନ କରିବା କୀର୍ତ୍ତନ କରିବା ସମସ୍ତେ ତାଳି ମାରି କୀର୍ତ୍ତନ କରିବା ପ୍ରବଚନ କୀର୍ତ୍ତନ ବେଳକୁ ସମସ୍ତେ ତାଳି ମାରି କୀର୍ତ୍ତନ କରିବା ଶୀତ ଦିନ ଏପଟ କଥା ବି ଆସିନି କାର୍ତ୍ତିକ ମାସରେ ଶୀତ ତଥାପି ଏତେ ନାଗୁନି ଶୀତ ନାହିଁ କାରଣ ଲୋକ ତ ଏମିତି ଅଛନ୍ତି କ'ଣ କହିବୁ ଖରା ଦିନ ଯଦି ପ୍ରବଚନ ହବ ଆଜ୍ଞା ଖରା ଦିନ ତ କ'ଣ କରିବା ବର୍ଷା ଦିନ ଯଦି ପ୍ରବଚନ ହବ ବର୍ଷା ହେଉଛି ଆଉ କ'ଣ କରିବା ପ୍ରବଚନ କ୍ୟାନ୍ସେଲ୍ ହେଲା ଶୀତ ଦିନରେ ନା ଟିକେ ଆଜ୍ଞା ଅଳ୍ପ ସମୟ କରିବେ ଶୀତ ଦିନ ପ୍ରବଚନ ହେଇପାରିବ ନାଇଁ ଯଦି ହବ ଅଳ୍ପ ସମୟ କରିବେ ଯେଉଁ ଋତୁ ହେଲେ ଆମେ ସବୁ ଋତୁରେ କହିବେ ଗୋଟେ ଲୋକ ଖରା ଯଦି ହବ ଆଜ୍ଞା ଏତେ ଖରା ହେଲା କରିବନି ଯଦି ବର୍ଷା ହବ ତାହେଲେ ବନ୍ୟା ହେଲା ଘର ବସିଗଲା କରିବନି ଶୀତ ହେଲେ ରଥ ଖଣ୍ଡ କାଟିଗଲା ମୁହଁ ପୁଅ କାଟିଗଲା କରିବନି ହ্যাঁ ବର୍ଷା ହେଲେ ମରିଗଲ ଶୀତ ହେଲେ ମରିଗଲ ଖରା ହେଲେ ମରିଗଲ ତାହେଲେ କେଉଁ ଋତୁଟା ହେଲେ ତମେ ମରିବନି ମୋର ହେଲେ ଆଉ ତମକୁ ଭଲ ଲାଗିବ ସବୁ ଭଲ ଲାଗିବ କେଉଁ ଋତୁ ସେ ତାହେଲେ ଯଦି ଋତୁଟି ଆମେ ଗତି କରୁଛେ ଛଅଟି ଋତୁ ଆମେ ଦେଖୁଛେ କିନ୍ତୁ ଆମେ ପ୍ରତ୍ୟକ୍ଷ ଅନୁଭବ କରିପାରୁଛେ ତିନି ଋତୁ ଶୀତ ବର୍ଷା ଆଉ ଗୋଟେ ତିନି ଋତୁ ଆମେ ଅନୁଭବ କରିପାରୁଛେ ଠିକ ସେଇଭଳି ଭାବରେ ଏତେ ଶୀତ ଅନୁଭବ ହଉନି କିନ୍ତୁ ଗାୟନ ବେଳକୁ ସମସ୍ତେ ତାଳି ମାରି ଗାଇବା ବୁଝିହେଲା ପ୍ରେମ ସେ ସମସ୍ତେ
ଜଗତସିଂହପୁର ନା କଟକ? ଜଗତସିଂହପୁର କେନ୍ଦ୍ରାପଡ଼ା ବର୍ଡରରେ ଆପଣ ରହୁଛନ୍ତି ଆଉ ବଢ଼ିଆ ବଢ଼ିଆ। ସେ କାଣ୍ଡ ଗାଁରେ ଜଣେ ରହୁଛନ୍ତି ତାଙ୍କ
ଜଗନ୍ନାଥ ମୋତେ କହିଛନ୍ତି ଭାଗବତରେ ଲୁଣ ପଡ଼ିବ ବୋଲି। ଗୋଟେ ମାଛ ଘର ଉପରେ ଭାଗବତରେ ଲୁଣ ପଡ଼ିବ ନା? ଯେତେବେଳେ ମଣ୍ଡେଇ ସାହୁ ପାଖରେ ପହଞ୍ଚିଗଲେ ମଣ୍ଡେଇ ସାହୁ କହିଲେ କ'ଣ ପାଇଁ ଆସିଛନ୍ତି ଆପଣ? ନା ଆପଣ କ'ଣ ଭାଗବତରେ ଲୁଣ ପକେଇବେ ଜଗନ୍ନାଥ ମୋତେ କହିଛନ୍ତି। ମଣ୍ଡେଇ ସାହୁ ବସିଥିଲେ କହିଲେ ହଉ ଠିକ୍ ଅଛି ଲୁଣ ପକେଇବି ଯେ ମୁଁ ରାଜି, କିନ୍ତୁ ଚାଲ ଆଜି ଟିକେ ଖାଇଦେବା। ଜଗନ୍ନାଥ କହିଲେ କ'ଣ ଖାଇବି? କ'ଣ ଚିନ୍ତାରେ କହିଲେ କ'ଣ ଖାଇବି? ତ ମାଛ ବନ୍ଦ ହେଉଛି ମୋତେ ସେ ମାଛ ପାଣି ଖାଇବାକୁ ଦେବେନି ତ? ଯେତେବେଳେ ଚଟେଇ ପଡ଼ିଛି ଆସନ ପଡ଼ିଛି ଖାଇବା ପାଇଁ ବସୁଛନ୍ତି, ଆଜ୍ଞା ହଠାତ୍ ଏ ସମୟରେ କ'ଣ ହେଇଛି ନା ସେଇ ମାଛ ତରକାରୀ ଆଉ ଅନ୍ନ ଆଣିକି ତାକୁ ଦେଇଛନ୍ତି। ଆଉ ଏଇ ସମୟରେ ଅତି ବଡ଼ି ଜଗନ୍ନାଥ କହିଲେ ଆଜ୍ଞା ମୁଁ ବୈଷ୍ଣବ ମୁଁ ୟାକୁ ଖାଇପାରିବିନି, ମୁଁ ଉଠୁଛି। ମଣ୍ଡେଇ ସାହୁ କହିଲେ ହଉ ଆପଣ ରଖାନ୍ତୁ, ମୋର କିଛି ଅସୁବିଧା ନାହିଁ। ଯଦି ଆପଣ ଏହାକୁ ନ ଖାଇବେ ତାହେଲେ ମୁଁ ବି ଭାଗବତରେ ଲୁଣ ପକେଇ ପାରିବି ନାହିଁ। କହିଲେ ଯେଉଁ ମା ପାଇଁ ଭାଗବତ ଲେଖିଥିଲି ସେଇ ମା କହିଲା ଲୁଣ ପକେଇବାକୁ, ଆଙ୍କ ପାଖକୁ ଆସିଲି ଇଏ ପୁଣି ମୋତେ ମାଛ ଖାଇକି ମୋ ବୈଷ୍ଣବ ମୋ ଦୀକ୍ଷାକୁ ମୋ ସମ୍ପ୍ରଦାୟକୁ ନଷ୍ଟ କରିବା ପାଇଁ ବସି ରହିବି। କ'ଣ କରିବି? ଏରୁ ମାଇଲେ ରହତ୍ୟା ତେରୁ ମାଇଲେ ରହତ୍ୟା, ମୁଁ ଜାଣିପାରୁନି କ'ଣ କରିବ, କ'ଣ କରିବି? ସେ କହିଲେ ହଁ ଗୋଟେ ଉପାୟ ଅଛି। କ'ଣ ନା ବୈଷ୍ଣବମାନେ ସେ ପାଆନ୍ତି ଚଉଳ କରିକି ପ୍ରଭୁକୁ ପ୍ରଦାନ କରି ଖାଆନ୍ତି। ମୁଁ ଏ ମାଛ ଯଦି ଭଗବାନଙ୍କୁ ଖୁଆଇବି ଯଦି ମୋ ପ୍ରଭୁ ମାଛ ଖାଇବେ, ହେଲେ ମୁଁ ମାଛ ଖାଇଲେ କ'ଣ ଅସୁବିଧା? ଗୋଟେ କାମ କରି ଠାକୁରଙ୍କୁ ମାଛ ଖୁଆଇଦେବି। ଚଉଳ କଲେ ଚଉଳ କହିଲେ ପ୍ରଭୁ ଆପଣ ମାଛକୁ ଖାଇବେ, ତାପରେ ମୁଁ ଖାଇବି, ମାଛ ମୁଁ ଖାଇବି। ଯେତେବେଳେ ଚଉଳକୁ ଭାରି ଦେଇଛନ୍ତି ଆଉ ସେଠି ମାଛ ଗନ୍ଧ ନାହିଁ, ଆଉ ମାଛ ତରକାରୀ ନାହିଁ, ଆଉ ଅନ୍ନ ନାହିଁ, ସେ ଜାଗା କ'ଣ ହେଇଯାଇଛି? ଶ୍ରୀ ମହାପ୍ରସାଦ ଭଗବାନ କି ଅନ୍ନ ମାଛ ତରକାରୀ ନାହିଁ, ସେ ସ୍ଥାନ ପୁରା ମହାପ୍ରସାଦ, ମାନେ ସେ ଥାଳିରେ ମହାପ୍ରସାଦ। ଆଉ ଏ ଯେତେବେଳେ ମହାପ୍ରସାଦକୁ ଦେଖିଛନ୍ତି କହିଲେ କୋଉ ବୈଷ୍ଣବ ମହାପ୍ରସାଦକୁ ଦେଖିଲେ ଛାଡ଼ିବେ? କେବେ ଛାଡ଼ିବେନି, କାରଣ ମହାପ୍ରସାଦରେ କିଛି ବାରଣ ନାହିଁ। କୋଉ ଏକାଦଶୀ, କୋଉ ଜାଗର, କୋଉ ସାବିତ୍ରୀ ବ୍ରତ, କିଛି ବ୍ରତ କିଛି ନାହିଁ। ମହାପ୍ରସାଦ ଆପଣମାନେ ଯେତେବେଳେ ବି ଚାହିଁଲେ ପାଇପାରିବେ। କୁକୁରସ୍ୟ ମୁଖାଦ ଭ୍ରଷ୍ଟାଚ ଆମେ କହୁଛୁ, ଆମେ କହୁନୁ, ଶାସ୍ତ୍ର ସ୍କନ୍ଦ ପୁରାଣ କହୁଛନ୍ତି। ଯଦି ଗୋଟେ କୁକୁର ମୁଖରୁ ମହାପ୍ରସାଦ ସ୍ପର୍ଶ ହେଇଯାଏ ବ୍ରାହ୍ମଣ ପାଇଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଆମେ କହୁନୁ ସ୍କନ୍ଦ ପୁରାଣରେ ମହାପ୍ରସାଦ ଭାଗରେ ଏ କଥା କୁହାଯାଇଛି। ତାହେଲେ ମହାପ୍ରସାଦରେ କିଛି ଅସୁସ୍ଥ ନାହିଁ, କିଛି ମହାପ୍ରସାଦରେ ଅସୁସ୍ଥ ନଥାଇପାରେ। ତେଣୁ ମହାପ୍ରସାଦକୁ ପ୍ରାପ୍ତ କଲା ମାତ୍ରକେ ଜୀବମାନଙ୍କର ସମସ୍ତ ପାପ ମୋଚନ ହୋଇପାରିଥାଏ। ଯାହା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ମହାପ୍ରସାଦ। ଆଉ ଯେତେବେଳେ ମହାପ୍ରସାଦ ମିଳିଯାଇଛି ଇଏ ଆନନ୍ଦରେ ଖୁସି ହେଇଗଲେ, ଆନନ୍ଦରେ ଗଦଗଦ ହେଇଗଲେ। ताले से महाप्रभु जगन्नाथ परम कृपापात्र अति बड़ी जगन्नाथ दास भागवत मने सब लुण पकई देथिले गोविंद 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 पद पड़ुछि मकड़िया को
ଏହାକୁ ମନେ ସବୁ ଲେଖିଛନ୍ତି ଯାହାଫଳରେ ଭାଗବତର ମାଧୁର୍ଯ୍ୟ ଆହୁରି ବୃଦ୍ଧି ପାଇଥାଏ। ଅତି ବଡ଼ି ଜଗନ୍ନାଥ ଦାସଙ୍କ ଶ୍ରୀମଦ ଭାଗବତରେ ଯେତିକି ପଛରେ ସତ କଥା କହିଲେ ଆମେ ସବୁଦିନ ଭାଗବତ ପଢ଼ୁ କୋଉମାନେ ହାତ ଦେଖି ପ୍ରତ୍ୟେକ ଦିନରେ ବା ଏକ ଜଣେ ମା ଯିଏ ହାତ ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ଏକ ଦେଖେ ଆଉ ଥରେ ହାତ ଦେଖିଛନ୍ତି ଗଣିକି ଏକ ଦେଖେ ଅନା ଚାହା 5 6 7 8 ବା 9 10 ଜଣ ପଢ଼ୁଛନ୍ତି 11 12 13 ଆରେ ବା 13 ଜଣ ପଢ଼ୁଛନ୍ତି ନା ତାପରେ ଆଉ ପଢ଼ିବେ ନା ନା 13 ଆଚ୍ଛା ତ ସେ ପିଲା ଦିଆ ଛୋଟ ଛୁଆଟେ ନା ସିଏ ନୁହେଁ ପଢ଼ିପାରୁନଥିବ କଥା କହିପାରୁନଥିବ ପଢ଼ିଆ ହଉ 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 ତାହେଲେ ଭାଗବତ 13 ଜଣ ପଢ଼ୁଛନ୍ତି। ଭାଗବତ ଆପଣମାନେ 13 ଜଣ ପଢ଼ୁଛନ୍ତି ଜାଣି ବହୁତ ଖୁସି ହେଇଛି। ଗୋଟେ ଗାଁକୁ ଯାଇଥିଲି ଭାଗବତ କୋଉମାନେ ପଢ଼ୁଛନ୍ତି ଜଣକ ହାତ ବି ଉଠିଲାନି ଜଣେ ବି ହାତ ଉଠେଇଦେଲି ଆପଣ 13 ଜଣ ପଢ଼ୁଛନ୍ତି ଜାଣି ବହୁତ ଆନନ୍ଦ ଲାଗିଲା। ସତ କଥା ସମସ୍ତଙ୍କ ପାଇଁ ଭଲ ନେଇଯାଉ ଗୋଳ ଆଉ ଇଏ 13 ଜଣ ଯେମିତି ପଢ଼ିବେ ଆଜି କହିଲେ ଆପଣ 13 ଜଣ ଯେମିତି ପଢ଼ିବେ ସବୁଦିନ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ଅଧ୍ୟୟନ ଥାଏ ଭାଗବତ ପଢ଼ୁ। ତ ଆଜି ବି ଆମେ ଆଲୋଚନା କରିବା ସେଇ ଭାଗବତ ଉପରେ। କାର୍ତ୍ତିକ ମାସ ନା ଧର୍ମ ମାସ ତେଣୁ ଭାଗବତ କଥା ଉପରେ ଆଜି ଆଲୋଚନା ଆମେ ଶୁଣିବାକୁ ପାଇଲୁ। ପ୍ରମୋଦ ଗୋଷ୍ଠୀ ମହୋଦୟ ଆସିଥିଲେ ପରଦିନ ଭଗବାନଙ୍କ କଥା ଶୁଣିବା ପାଇଁ। ସେ ତ ମାଳିକା କଥା ଆପଣମାନେ କହିଥିଲେ ଆପଣମାନେ ଶୁଣିଥିବେ ଭବିଷ୍ୟତ ସବୁ କ'ଣ ହେବ ରକ୍ତଚାପ ମଧୁମେହ ଘରେ ଘରେ ହେବ ହୃଦଘାତ ବାୟୁ ଲାଗି ପାଣିକି ଆସିବ ଏସବୁ କଥା ମାଳିକାର କଥା ରୋଗ ହେବ 22 ଟା କିଲୋମିଟର ଚାଲିବ 7 ଦିନ 7 ରାତି ଅନ୍ଧାର ହେବ ଏଇ କଥା ଆପଣମାନେ ମାଆକୁ ସଂସ୍କାରଙ୍କ ମାଳିକା ମାନେ ଶୁଣିଥିବେ। ସେ ଗୋଟେ ସୁନ୍ଦର କଥା କୁହନ୍ତି ହସ କଥା ଟିକେ କୁହନ୍ତି ମନେ ପଡ଼ିଗଲା ସେ ପ୍ରମୋଦ ଗୋଷ୍ଠୀ ମହୋଦୟ ଗୋଟେ ଜାଗାରେ କହୁଥିଲେ ମତେ ବି କହୁଥିଲେ ତାଙ୍କର ଆମର ବସ୍ତ୍ର ଧାରା ଦେବା ପାଇଁ ପ୍ରାର୍ଥନାରେ କହୁଥିଲେ ତେଣୁ ଗୋଟେ ଭଲ କଥା ମନେ ରଖିଥାନ୍ତି ନା କ'ଣ ନା ଦିନେ ଗୋଟେ ଜାଗା ଯାଇଥିଲି ପ୍ରବଚନ ଦେବାକୁ 7ଟାରେ ପ୍ରବଚନ ଷ୍ଟାର୍ଟ ହେଲା ଲୋକ ଥିଲେ 2000 9ଟା ହେଇଛି ତ 2 ଘଣ୍ଟା 2000 ଲୋକ ଥିଲେ 7ଟା ବେଳକୁ 2 ଘଣ୍ଟା ବେଳକୁ ଲୋକ ଅଛନ୍ତି 2 ମତେ ସେ କଥା କହିଥିଲେ ତାଙ୍କର ମୋର ପ୍ରାର୍ଥନାରେ ଗତ ବର୍ଷ ଏ ବର୍ଷ ନନ୍ଦିଘୋଷରେ କହୁଥିଲେ ଧାରଣା ଗତ ବର୍ଷ ପ୍ରାର୍ଥନାରେ ଧାରଣା ଦେଉଥିଲେ ମତେ ଗୋଟେ ହସ କଥା ଟିକେ କହିଲେ ଗୋଟେ ହସ କଥା ମନେ ରଖିବ ନା କ'ଣ ନା 2 ଘଣ୍ଟା ପ୍ରବଚନ ହେଲା 7ଟା ବେଳକୁ 2000 ଲୋକ 9ଟା ବେଳକୁ 2 ଜଣ ଲୋକ ବସିକି ପ୍ରବଚନ ଶୁଣୁଛନ୍ତି। ଠିକ୍ 9ଟା ହେଇତ ଆଉ ଗୋଟେ ଲୋକ ପଳେଇଲା ଗୋଟିଏ ଲୋକ ବସି ପ୍ରବଚନ ଭଗବାନଙ୍କର କଥା ଶୁଣୁଛନ୍ତି। ଗୋଟିଏ ଲୋକ ଯେତେବେଳେ ପ୍ରଭୁଙ୍କ କଥା ଶୁଣୁଛନ୍ତି ଏହି ସମୟରେ ସେ ପ୍ରମୋଦ ଗୋଷ୍ଠୀ ମହୋଦୟ ତାଙ୍କ କାଳିଆ ଗୋଟେ ଭଜନ ଗାଇଥିଲେ ତାକୁ ଡାକିକି କାନରେ ଭାଇ ତମେ ଉଠିବନି ନହେଲେ ମୋ ଇଜ୍ଜତ ମତ ପଡ଼ିଯିବ ତମେ ଟିକେ ବସି ରହିବ। ସେଇ ସମୟରେ ସିଏ କହିଲେ ଆଜ୍ଞା ମୁଁ କ'ଣ ଆପଣଙ୍କ ପ୍ରବଚନ ଶୁଣିବା ପାଇଁ ରହିଛି ଆପଣ ଯେଉଁ ମଞ୍ଚ ଉପରେ ବସିଲେ ସେ ବେଡ଼ସିଟ୍ ଉପରେ ବସିଲେ ସେ ବେଡ଼ସିଟ୍ଟା ମୋର ପ୍ରବଚନ ଶୁଣିବ କେମିତି ସେ ବେଡ଼ସିଟ୍ଟା ନେଇକି ମୁଁ ଏଇ ଚିନ୍ତାରେ ଅଛି ସେ ଆପଣଙ୍କୁ ଏ କଥା ନିଶ୍ଚୟ କହିଥିବେ ବୋଧେ ବହୁ ବର୍ଷ ଶୁଣିକି ଏତେ ହସିଥିଲେ ଯେ କପଡ଼ା ନାହିଁ ଦେଖନ୍ତୁ ଲୋକମାନେ କ'ଣ ପାଇଁ ଭଗବାନଙ୍କର କଥା ଶୁଣୁଛନ୍ତି ସବୁ ସ୍ୱାର୍ଥ ନେଇକି ସମସ୍ତଙ୍କର ଏଇ ଜୀବନରେ ଏଇ କଳିଯୁଗରେ ଲୋକ ବହୁତ ସ୍ୱାର୍ଥ ଯାଇକି ପହଞ୍ଚି ଭଗବାନଙ୍କର କଥା ଶୁଣିକି ଆସିବା କ'ଣ ହେବ ଏଇ କଥାଟା ଭଲ ହେଇଯିବ ପ୍ରବଚନ ଶୁଣିଲେ ଯାଇକି ଶୁଣିକି ଆସିବା ତେଣୁ ପ୍ରବଚନରେ ହରିକଥାରେ ଭଗବାନଙ୍କ ପାଖରେ ଆମର ସ୍ୱାର୍ଥ ରହୁଛି। ଆଉ ଆଜିକାଲି ତ ଲୋକମାନେ ଅଛନ୍ତି କହୁଛନ୍ତି ପ୍ରଭୁ ତମେ ଯଦି ମୋର ଏଇ କାମଟା କରିଦେବ ନା ମୁଁ ତମକୁ ସିଓର କଳା ଶାଢ଼ୀ ବାଟି କିଣିକି ଦେବି ଠାକୁରଙ୍କ ପାଖରେ ଆମେ ଗୋଟେ ରଖିଦେଉଛୁ କଣ୍ଡିସନ୍ ତମେ ଏଇଟା କର ମୁଁ ସେଇଟା କରିବି ଠାକୁରଙ୍କ ପାଖରେ ତମେ କଣ୍ଡିସନ୍ କରୁଛ ନା ଆରେ ମୁଁ ଗୋଟେ ଶୁଣିଛି ଭାଇ ଭାଇ ଭିତରେ କଣ୍ଡିସନ୍ ଥାଏ ଭାଇ ଭାଇ ଯଦି ମୋତେ ଏଇଟା କର ମୁଁ ଏଇଟା ସିଓର କରିବି ସତ କଥା କହୁଛନ୍ତି ଭାଇ ଭାଇ ଭିତରେ ଗୋଟେ କଣ୍ଡିସନ୍ ଥାଏ ମୁଁ ଶୁଣୁଛି ରାକ୍ଷୀ ପୂର୍ଣ୍ଣିମାରେ କିନ୍ତୁ ଭକ୍ତ ଭଗବାନଙ୍କର ଗୋଟେ କଣ୍ଡିସନ୍ ଥାଏ ନା ତମେ ଯଦି ମୋର ଏଇଟା କରିବ ମୁଁ ସେଇଟା କରିବି ଭକ୍ତ ନିର୍ବିକାର ବିକାର ପ୍ରଭୁ ଯାହା କାରଣ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଭଗବାନ ଯାହା ବି କିଛି କରୁଛନ୍ତି ସବୁକିଛି ଜୀବମାନଙ୍କର କଲ୍ୟାଣ ପାଇଁ ସବୁକିଛି ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ଈଶ୍ୱର ଯାହା କରନ୍ତି ଆମମାନଙ୍କର ସମସ୍ତଙ୍କର ସେଥିରେ କିଛି ନା କିଛି କଲ୍ୟାଣ ରହିଛି। ତେଣୁ ଭାଗବତର କଥା ଆମେ ଆଲୋଚନା କରୁଥିଲେ ସେଇ ଭାଗବତ କ'ଣ 4ଟି ଅକ୍ଷର ବିଶିଷ୍ଟ ଭାଗବତ କ'ଣ ସେ ଭାଗବତ ନା ଭାକାରେ ଭାବ ଭକାରେ ଜ୍ଞାନ ଭକାରେ ବ୍ରହ୍ମ ତକାରେ ତତ୍ତ୍ୱ ଏ 4ଟି ଶବ୍ଦର ମିଶ୍ରଣରୁ ଭାଗବତ ସୃଷ୍ଟି ହେଇଛନ୍ତି। ଭାବକୁ ନିକଟ ଭାବକୁ ଦୂର ଆଉ ଆଜିକାଲି ତ ଭାବ ପ୍ରେମ କାହା ପାଖରେ ଦେଖିବାକୁ ମିଳୁନାହିଁ କାହା ପାଖରେ ନାହିଁ ଭଗବାନଙ୍କ ପ୍ରତି ଭାବ ନାହିଁ କାହିଁକି ନା ଭଗବତ ବିଶ୍ୱାସୀ ହେଇପାରୁ
ଚାହୁଁଛି ମୁଁ କର୍ମ କରିବି, ମୋ କର୍ମ ଭଗବାନ, ମୋ କର୍ମ କରିକି ମୁଁ ସନ୍ତୁଷ୍ଟ ହେଇଗଲି। ମଣିଷ ଏ କଥା ହିଁ ଚାହୁଁଛି। ଆଜ୍ଞା ଦିନେ ଜଣଙ୍କ ମନରେ ଗୋଟିଏ ପ୍ରଶ୍ନଟି ଉଠିଲା, ଆଉ ଆମ ମନରେ ସେ ପ୍ରଶ୍ନଟି ନିଶ୍ଚିତ ଉଠିଥିବ। କଣ ସେ ପ୍ରଶ୍ନଟି? ନା ଭଗବାନ କିଏ? କେବେ ସେ ମନରେ ପ୍ରଶ୍ନ ଉଠିନି, ଆରେ ପ୍ରଭୁ କିଏ? ଯାହାର ସତ୍ସଙ୍ଗ ଶୁଣୁଛି, ଯାହାର କଥା ମୁଁ ଶୁଣୁଛି, ସେ ଭଗବାନ କିଏ? କିଏ କିଏ କହୁଛନ୍ତି କର୍ମ ଭଗବାନ। ଭଗବାନ କିଏ? ଏ ଯୋଉ କୃଷ୍ଣ ରାମ କହୁନି କିଏ ଭଗବାନ ନୁହନ୍ତି। ମୁଁ ତମେ କର୍ମ କରିବ ସେ କର୍ମ ହିଁ ହବ। ଆଉ ଭଗବାନ ରାମ କୃଷ୍ଣ ଏଗୁଡ଼ା ସବୁ ଭଗବାନ, ଇଏ ଭଗବାନ, କିନ୍ତୁ ତାକୁ ଭଗବାନ ବୋଲି କହୁନାହାନ୍ତି। ତାହେଲେ ଭଗବାନ କିଏ? ଯେଉଁମାନେ ସବୁ ବ୍ୟବସାୟ କରୁଛନ୍ତି ସେ କହୁଛନ୍ତି ଗରାଖ ଈଶ୍ୱର, ଗରାଖ ଭଗବାନ, ଗରାଖକୁ ଭଗବାନ କରିସାରିଛନ୍ତି। ପୁଣି ଭଗବାନ କିଏ? ଯେମିତି ତିନିଟା ଲୋକ ହସ କଥା ଟିକେ କହୁଛି, ମନ ଦେଇ ଶୁଣୁଥିବେ। ଗାଁ ଛକରେ ତିନିଟା ଲୋକ ବସୁଛନ୍ତି, ଗୋଟିଏ ଲୋକର ଛୁଟି ନେଇ ଚନ୍ଦା ହେଇଯାଇଛି, ତାକୁ ଜଣେ ଆସି କହୁଛି ରେ ବା ତୁ ପୁରା ମହାତ୍ମା ଗାନ୍ଧୀ ଯିଏ ସିଏ ମହାତ୍ମା ଗାନ୍ଧୀ ତୋ ପାଖରେ ମହାତ୍ମା ଗାନ୍ଧୀ ଟିକେ ଗାଳି ହବ, ପୁରା ଡିଟୋ ମହାତ୍ମା ଗାନ୍ଧୀ ଭଳିଆ ଦେଖାଉଛି। ତା ପାଖରେ ଆଉ ଲୋକ ବସିଥିଲା, ସେ କହିଲା ଜାଣିଛୁ ତୁ ତ ମହାତ୍ମା ଗାନ୍ଧୀ ଭଳିଆ ଦେଖାଉଛୁ, ମୋତେ କାଲି ରାତିରେ ଲୋକଗୁଡ଼ା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭଳିଆ ଦେଖାଉଛି। ତୃତୀୟ ବ୍ୟକ୍ତି ଯିଏ ଥିଲା କହିଲା ଆରେ ତମେ ସିନା ମହାତ୍ମା ଗାନ୍ଧୀ ଭଳିଆ ଦେଖାଉଛ, ତୁ ସୁଭାଷ ଚନ୍ଦ୍ର ବୋଷ ଭଳିଆ ଦେଖାଉଛୁ, କିନ୍ତୁ ମୁଁ ଟୋଟାଲି 3 ଥର ଜେଲ୍ ଗଲିଣି। ଆଉ ଯେତେବେଳେ ଶେଷ ଥର ପାଇଁ ଜେଲ୍ ଗଲି, ଗୋଟେ ହାବିଲଦାର ଥିଲା, ସେ ମୋତେ କହିଲା ହେ ଭଗବାନ ତୁମେ ପୁଣି ଥରେ ଜେଲକୁ ଆସିଲ। ହେଲେ ଭଗବାନ କିଏ? ନା ମୁଁ ହେଉଛି ଭଗବାନ। କାରଣ ସେ ହାବିଲଦାର ମୋତେ କହିଲା ହେ ଭଗବାନ ତୁମେ ପୁଣି ଥରେ ଆସିଲ। ଆରେ ସିଏ କୋଉ ଭାବକୁ ନେଇ କହିছে, ଆମେ କୋଉ ଭାବକୁ କହିଛୁ। ତାର କହିଲା ହେ ପ୍ରଭୁ କ'ଣ କରିବି, ତମେ ପୁଣି ଜେଲକୁ ଆସିଲ। କିନ୍ତୁ ଇଏ କହୁଛି ହେ ଭଗବାନ ତୁମେ ପୁଣି ଜେଲକୁ ଆସିଲ। ଭଗବାନ କିଏ? ମୁଁ କହୁଛି ଭଗବାନ ନା ଭଗବାନ କେତେ ପ୍ରକାର କିନ୍ତୁ ଭଗବାନ କିଏ? ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ୟସ୍ୟ ଯଶସ୍ୟ ଜ୍ଞାନ ବୈରାଗ୍ୟ ଐଶ୍ୱର୍ଯ୍ୟ ବୀର୍ୟ ଯଶ ଶ୍ରୀ ଜ୍ଞାନ ଆଉ ବୈରାଗ୍ୟ, ଏ 6ଟିର ଯିଏ ହେଉଛନ୍ତି ପ୍ରମୁଖ ଦାୟିତ୍ୱ ଯାହାଙ୍କ ହସ୍ତରେ ନ୍ୟସ୍ତ କରାଯାଇଛି, ସିଏ ହେଉଛନ୍ତି ଭଗବାନ। ଭଗବତ ଫଳ ଐଶ୍ୱର୍ଯ୍ୟ, ଫଳ ଐଶ୍ୱର୍ଯ୍ୟ ଯାହା ପାଖରେ ଅଛନ୍ତି ସିଏ ହେଉଛନ୍ତି ଭଗବାନ। ତେଣୁ ସେ ଭଗବାନ କହିବାକୁ ଗଲେ ଭାବ ଦରକାର। ଭାବଟା କେଉଁଠୁ ମିଳିବ? ନା ଭାଗବତକୁ ପଢ଼ିବା ଦ୍ୱାରା, ଭାଗବତକୁ ଶୁଣିବା ଦ୍ୱାରା ଭାବ ମିଳିବ। ଭାବରେ ଭାବ, ଗୋପାରେ ଜ୍ଞାନ। କିଏ କହୁଛି ଆଗେ ଭକ୍ତି ତାପରେ ଜ୍ଞାନ, କିନ୍ତୁ ମୁଁ କହେ ନା ଆଗେ ଜ୍ଞାନ ତାପରେ ଭକ୍ତି। କାହିଁକି? ନା ଜ୍ଞାନର ଦ୍ୱାରା କ'ଣ ହେଇଥାଏ? ଜ୍ଞାନ କ'ଣ? ଯୋଉ ଭାଉନ ବୋଲୁଛନ୍ତି ସେ ଜ୍ଞାନ, ଆଜ୍ଞା ତାଙ୍କ ମାନେ ଜ୍ଞାନ, କିନ୍ତୁ ପ୍ରକୃତରେ ଆମେ ସେଇ ଜ୍ଞାନ କଥା କହୁ। ଜ୍ଞାନ କହିଲେ କ'ଣ? ନା ଜ୍ଞାନ କହିଲେ ଯାହା ଦ୍ୱାରା ଭଗବାନଙ୍କୁ ଜାଣିବି। ଶାସ୍ତ୍ରୋକ୍ତ ପଢ଼ି ଆମେ ଯାହା ଦ୍ୱାରା ଭଗବାନଙ୍କୁ ଜାଣିପାରିବା। ଭଗବାନଙ୍କୁ ଯେଉଁ ପର୍ଯ୍ୟନ୍ତ ଜାଣିଲେ ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଆସିବ କିପରି? ତାହେଲେ ଆଗେ ଜ୍ଞାନ ନା ଆଗେ ଭକ୍ତି? କ'ଣ? ଆଗେ ଜ୍ଞାନ ତାପରେ ଯାଇକି ଭକ୍ତି। ଯେଉଁମାନେ କହିବେ ଆଜ୍ଞା ମୋର ଜ୍ଞାନ ଥାକ କିଛି ନାହିଁ, ଖାଲି ଭକ୍ତି ଅଛି, ଠାକୁରଙ୍କ ନାଁ ଶୁଣିବାକୁ ଗାନ୍ଧୀ ପକାଏ, ତାଙ୍କୁ କହି ନା କି ଆପଣ ସବୁଠୁ ବଡ଼ ଜ୍ଞାନ। କାରଣ ଆପଣ ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜାଣି ସାରିଲା ପରେ ପୁଣି ଶେଷରେ ଯାଇକି କାହାକୁ ଜାଣିଛନ୍ତି? ପ୍ରଭୁଙ୍କୁ ଜାଣିଛନ୍ତି। ଜ୍ଞାନ ଜାଣିସାରିଲା ପରେ ତାପରେ ଭଗବାନଙ୍କୁ ଜାଣିଛନ୍ତି। ତେଣୁ ଭାରତରେ ଭାବେ ଗୋକାରୀ ଜ୍ଞାନ, ଗୋକାରୀ ବ୍ରହ୍ମ। ବ୍ରହ୍ମ କହିଲେ କ'ଣ? ଆପଣ ବ୍ରହ୍ମ ଅଲଗା, ଭଗବାନ ଅଲଗା, ଏସବୁ ଅଲଗା ନା, ସବୁ ଏକ। କେମିତି? ଯେମିତି ଗୋଟେ ଜଳ, ଆମେ ତାକୁ ଓଡ଼ିଆରେ କହୁଛେ ଜଳ, ନା ତାକୁ ଆମେ ଓଡ଼ିଆରେ କହୁଛେ ପାଣି, ବଙ୍ଗାଳୀରେ କହୁଛନ୍ତି ଜଳ, ହିନ୍ଦୀରେ କହୁଛନ୍ତି ପାଣି, ଇଂଲିଶରେ କହୁଛନ୍ତି ୱାଟର, ଗ୍ରୀକରେ କହୁଛନ୍ତି ଆକ୍ୱା। ଏଥିରେ ଘର ଘର ସମସ୍ତଙ୍କର ଆକ୍ୱା ହେଲା। ତେଣୁ ଆକ୍ୱା ଗୋଟିଏ କଥା, କିନ୍ତୁ ତାର କେତେ ପ୍ରକାର ନା। ସେମିତି ସେଇ ବ୍ରହ୍ମ ଦେଖୁନାହାନ୍ତି, ଗାଡ଼ି କାର ଯେ ଚଳୁଛନ୍ତି ଆମେ ଡ୍ରାଇଭର ବୋଲି କହୁଛେ, ସାଇକେଲ ସେ ସାଇକେଲିଷ୍ଟ, ଯେ ଜଳ ଯାନ ଚଳୁଛନ୍ତି ତାମାନେ କ'ଣ କହୁଛେ? କ୍ୟାପ୍ଟେନ୍ ବୋଲି କହୁଛେ। ସାଇକେଲ ଚଳୁଛନ୍ତି ତାମାନେ କ'ଣ କହୁଛେ? ପାଇଲଟ ବୋଲି କହୁଛେ। ସେମିତି ସେ ଗୋଟିଏ, ଇଏ ବି ଗୋଟେ ଯାନବାହନ ଚଳୁଛନ୍ତି, ସିଏ ଗୋଟେ ଯାନବାହନ ଚଳୁଛନ୍ତି, କିନ୍ତୁ ନା ତାଙ୍କର ଅଲଗା ପ୍ରକାର। ସେମିତି ଭଗବାନ ସିଏ ବ୍ରହ୍ମ। ଜ୍ଞାନୀମାନଙ୍କ ପାଇଁ ସିଏ ହେଉଛନ୍ତି ବ୍ରହ୍ମ, ଯୋଗୀମାନଙ୍କ ପାଇଁ ସିଏ ହେଉଛନ୍ତି ପରମାତ୍ମା, ଭକ୍ତଙ୍କ ପାଇଁ ସିଏ ହେଉଛନ୍ତି ଭଗବାନ, ଶିଷ୍ୟ ପାଇଁ ସିଏ ହେଉଛନ୍ତି ଗୁରୁ। କିନ୍ତୁ ସେ ଭଗବାନ କେମିତି ଦର୍ଶନ ଦିଅନ୍ତି? ସେ ବ୍ରହ୍ମକୁ ଆମେ କେମିତି ଲାଭ କରିବା? ବ୍ରହ୍ମ ଦର୍ଶନ କେମିତି କରିବା? ଆମେ ଯେଉଁ ବାୟା ଗୀତା କହୁଛୁ ସିଦ୍ଧାନ୍ତ ଭକ୍ତିରେ 7:30ରୁ 8 ପର୍ଯ୍ୟନ୍ତ ବାୟା ଗୀତା ଶୁଣିବେ। ଏବେ ସମୟ କେତେ? 8:17, ପାରି ସମୟ ଟାଇମ୍ ପାରି ସରି ବାୟା ଗୀତା 8:30 ବାଜିବ। ତେଣୁ ବାୟା ଗୀତା ସନ୍ଧ୍ୟା 7:30ରୁ 8 ପର୍ଯ୍ୟନ୍ତ ଦେଉଛି।
ଆପଣମାନେ ସମସ୍ତେ ଦେଖିବେ କାରଣ ଆଉ ତ ପ୍ରବଚନ ଭଲ ଲାଗୁଥିବ ମାଆମାନଙ୍କର ଟିଭି ଆସିଗଲା ମାନେ ସାଙ୍ଗେ ସାଙ୍ଗେ ସିରିଏଲରେ ନଜର ରହିବ ନା କ'ଣ ସମସ୍ତଙ୍କର ଅବଶ୍ୟ ଏପଟେ ହଉନଥିବ ଆମ ପଟେ ହୁଏ ଏପଟେ ମାଆମାନେ ଭଲ ଜଣା ପଡ଼ୁଛନ୍ତି ହଉନଥିବ କାହିଁକି ମୁଁ କାହିଁକି କଥା କହିଲି ମାନେ ଗୋଟେ କାରଣ ଅଛି ଏ ତାକୁ ଆଗକୁ ଗୋଟେ ଗାଁ ଅଛି ଗାଁ ଜାଗାଟାର ନାଁ ହେଉଛି ରାହା ଜାଣିଥିବେ ରାହା ବୋଲି ଗୋଟେ ଜାଗା ଅଛି କିଛି ଦିନ ତଳେ ସେ ରାହାରେ ଗୋଟେ ପ୍ରବଚନ ପାଇଁ ଜଣେ ଫୋନ୍ କଲେ ଆଜ୍ଞା ଆମର ଗୋଟେ ସତ୍ସଙ୍ଗ ହେବ ଆମେ ତ ରହୁଛୁ ସତ୍ସଙ୍ଗରେ ବସିବୁ ପ୍ରବଚନ ହେବ ଆମେ ଯେତେବେଳେ ପହଞ୍ଚିବୁ ନା ଆପଣ 9ଟାରେ ପହଞ୍ଚିକି 10ଟାରେ ପହଞ୍ଚିବୁ ଷ୍ଟାର୍ଟ କରି 12ଟାରେ ସାରିଲା କହିଲି କ'ଣ 9ଟାରେ ପହଞ୍ଚିବୁ 10ଟାରେ ପହଞ୍ଚିବୁ ଆରମ୍ଭ କରି 12ଟାରେ ସାରିଲା ଆରେ 7ରେ ଆରମ୍ଭ କର 9ରେ ସାର 9ରେ ସାରି ସ୍କୁଲ ଅଛି ଘରକୁ ପଳେଇବ ରାତିରେ ଶୋଇକି ସକାଳୁ ଉଠିକି ସ୍କୁଲକୁ ଯିବି ଆଉ ଗୋଟେ କହୁଛନ୍ତି 12ଟାରେ ସାରି ଘରେ ଯାଇ ପହଞ୍ଚିବି 3ଟା ବେଳକୁ ଜମା ସେ କାମ କରନ୍ତି ନା କଥା କହିଲେ ଆମର ଗାଁର ମାଆମାନେ ସିରିଏଲ ନସରିଲା ପର୍ଯ୍ୟନ୍ତ ସେ ଆସିବେ ତେଣୁ ଆପଣ କ'ଣ ପାନକୁ ପ୍ରବଚନ ଦେଉଥିବେ ଅଖାକୁ ପ୍ରବଚନ ଦେଉଥିବେ ଆଉ ଲୋକ ନଥିଲେ କ'ଣ ପ୍ରବଚନ ଦେବେ ତେଣୁ ମାଆମାନେ ପ୍ରବଚନ ପାଇଁ ଭୁଲ ଯିବା ପାଇଁ ସେଠି ମାଆ ଗଛ କରିକି ଜାଣିପାରୁଛନ୍ତି କାହାର ଭୁଲ ବୋଲି ଶୁଣି ପାଇଲେ ବୋଲା ତେଣୁ ଆମେ ଟିକେ ଆସିଲେ ଭୁଲ ଦିଅନ୍ତି ଆଉ କ'ଣ ଠିକ୍ ଅଛି ଆପଣଙ୍କ କଥା ରକ୍ଷା କରି ଯାଇ 9ଟାରେ ପହଞ୍ଚିବି से ब्रह्म को जानवा को सबसे बड़ उपाय होचंती बाया गीता विष्णु बाबा बाया गीता कहउचंती कोन कहउचंती ब्रह्म को चिन्हाई जेदी ऐसे ही उत्तम से उत्तम और सेवा करी काके नहई ब्रह्म को किए दर्शन करेंगे गुरु